ଦେଖନ୍ତୁ ଫ୍ରେଣ୍ଡ ମାନେ, ଏ ଜେସିବିଟି କେମିତି ବିଲ ମଝିରେ କାଦୁଅ ଭିତରେ ପୁରା ଗଳି ଯାଇଛି ଆଉ ତାକୁ ଉଠିବା ପାଇଁ ବହୁତ ଲୋକ ଲାଗିଛନ୍ତି। ଯାହାଫଳରେ ଇଏ ଏମିତି ଗଳି ଯାଇଥିଲା ଯେ ତାର ଚକା, ଇଞ୍ଜିନ୍ ସବୁ ପାଣି କାଦୁଅ ଭିତରେ ପଶି ଯାଇଥିଲା। ଆଉ ଆକୁ ଉଠିବା ପାଇଁ କ୍ରେଙ୍କ ଆସିଲା, କ୍ରେଙ୍କ ପାରିଲାନି। ଯାହାଫଳରେ ଆମର କିଛି ଲୋକ ହ୍ୟାଣ୍ଡ କପି ଦ୍ୱାରା ତାକୁ ଟାଣିକି କାଦୁଅରୁ ଉଠେଇଛନ୍ତି। ଆଉ ଦେଖନ୍ତୁ, ଏଇ ଜାଗାରେ ଗଳି ଯାଇଥିଲା ପୁରା ପାଣି ଭିତରେ, ପୁରା ବିଲ ମଝିରେ ଯାହାକି ହେଇଛି ଘଟଣାଟି। ଆଉ ଗୋଟେ ଟ୍ରାକ୍ଟର ଗଳି ଯାଇଥିଲା ହଳ କରିବା ଦ୍ୱାରା, ଆଉ ତାକୁ ଉଠିବା ପାଇଁ ଆଉ ଗୋଟେ ଟ୍ରାକ୍ଟର ଆସିଲା। ପୁଣି ଦୁଇଟା ଟ୍ରାକ୍ଟର ଗଳିଗଲା ପରେ ଦୁଇଟା ଟ୍ରାକ୍ଟରକୁ ଉଠିବା ପାଇଁ ଇଏ ଜେସିବିଟି ଆସିଲା। ଏ ଜେସିବି ଦୁଇଟା ଟ୍ରାକ୍ଟର ଉଠେଇ ଦେଲା, ଯାହାଫଳରେ ନିଜେ ପୁଣି ଗଳିଗଲା। ଆ ଫଳରେ ଇଏ 7-8 ଦିନ କାଳ ଗଳିକି ରହିବା ଦ୍ୱାରା କୌଣସି କିଛି ସଲ୍ୟୁସନ୍ ନ ବାହାରି ଲାଷ୍ଟରେ ଏମିତି ଟାଣିକି ତାକୁ କିଛି ଲୋକ ଉଠଉଛନ୍ତି। ଆଉ ଯାହାଫଳରେ ଇଞ୍ଜିନ୍ ଆଉ ଆମର ରେଡ଼ିଏଟର୍ ସବୁ, ଯେତିକ ଇଞ୍ଜିନ୍ ଭିତରେ ଯେତିକ ପାର୍ଟସ୍ ଅଛି, ପାଣିରେ ସବୁ ଭିଜି ଯାଇଛି ଆଉ କାଦୁଅ ଲାଗିଛି। ତାକୁ ୱାଶ୍ କରାଯାଉଛି। ଆଉ ଦେଖୁଛନ୍ତି ତ କେମିତି ଚାଲିଛି। ଏବେ ଆମର ଫାଇନାଲି ଷ୍ଟାର୍ଟ ହେଇଯାଇଛି ଗାଡ଼ି। ଆଉ ଏବେ ତା'ର ସବୁ ଫଙ୍କସନ୍କୁ ଚେକ୍ କରାଯାଉଛି ଆଗାରେ ତା ଠିକ୍ଠାକ୍ ଅଛି କି ନାହିଁ, କାହିଁକିନା କାଦୁଅରେ ପଶି ଯାଇଥିଲା ଆଉ ପାଣି ବି ବହୁତ ତା ଭିତରୁ ପଶିଥିଲା। ସେଥିପାଇଁ ସବୁ ଚେକ୍ ଚାକ୍ କରାହେଉଛି। ଆଉ ଆମର ଡ୍ରାଇଭର ଯିଏ ଭିତରକୁ ଗଲେ, ସେ ତା'ର ବକେଟ୍କୁ ଠିକ୍ କଲେ। ଆପଣଙ୍କ ଅଞ୍ଚଳରେ ଏମିତି କିଛି ସିଚୁଏସନ୍ ଯଦି ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍କୁ ଆସିଥିବା, ମୋ ଭିଡ଼ିଓ ଦେଖିଥିବା ମୋର ଭାଇ ଭଉଣୀମାନେ ମୋ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲି ବଟନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କ ପାଖରୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ଦେଖିପାରିବେ। ଆଉ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ସବୁଦିନ ପାଇଁ ଥାଉ। ଧନ୍ୟବାଦ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ। ଜୟ ଜଗନ୍ନାଥ।